ସତ୍ୟ ଯୁଗରେ ଦେବତା ଆଉ ରାକ୍ଷସମାନେ ଅଲଗା ଅଲଗା ଲୋକରେ ରହୁଥିଲେ, ଆଉ ସେଇ ରାକ୍ଷସମାନଙ୍କୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ ଅବତାର ନେଇଥିଲେ। ତ୍ରେତୟା ଯୁଗରେ ରାକ୍ଷସ ଆଉ ଦେବତାମାନେ ଗୋଟେ ଲୋକରେ ରହୁଥିଲେ, କିନ୍ତୁ ଅଲଗା ଅଲଗା ରହୁଥିଲେ। ଯେମିତି ଲଙ୍କାରେ ରାବଣ ରହୁଥିଲା ଆଉ ଅଯୋଧ୍ୟାରେ ରାମ ରହୁଥିଲେ। ଆଉ ସେହି ତ୍ରେତୟା ଯୁଗର ରାକ୍ଷସମାନଙ୍କୁ ବଧ କରିବା ପାଇଁ ଭଗବାନ ରାମ ଅବତାର ନେଇଥିଲେ। ଦ୍ୱାପର ଯୁଗରେ ଗୋଟେ ଘରେ ଦେବତା ଆଉ ରାକ୍ଷସ ରହୁଥିଲେ, କୌରବ ପାଣ୍ଡବ ମାନେ। ଆଉ ସେହି କୌରବ ରୂପୀ ରାକ୍ଷସ ମାନଙ୍କୁ ଦମନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ରୂପରେ ଆସିଥିଲେ ଦ୍ୱାପର ଯୁଗରେ। ଆଉ କଳି ଯୁଗରେ ଗୋଟେ ମଣିଷ ଭିତରେ ରାକ୍ଷସ ପ୍ରକୃତି ରହୁଛି, ଗୋଟେ ମଣିଷ ଭିତରେ ଦେବତା ପ୍ରକୃତି ରହୁଛି। ଆଉ କଳିଯୁଗ ରୂପୀ ରାକ୍ଷସ ମାନଙ୍କୁ ଧ୍ୱଂସ କରିବା ପାଇଁ ପ୍ରଭୁ ଜଗନ୍ନାଥ ଅବତାର ନେଇଛନ୍ତି। ଆଉ ଆପଣମାନେ ଯଦି ନିଜ ଭିତରେ ଥିବା ଲୋଭ, ମୋହ, ମାୟାକୁ ହଜେଇବା ପାଇଁ ଚାହୁଁଛନ୍ତି, ନିଜ ଭିତରେ ଥିବା ରାକ୍ଷସ ପ୍ରକୃତିକୁ ହଜେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେବଳ କେବଳ ହିଁ ଜଗନ୍ନାଥଙ୍କର ସାହାରା ନିଅନ୍ତୁ। କେବଳ ମହାମନ୍ତ୍ର ଜପିକିନି ଆପଣ ଏ କଳିଯୁଗ ରୂପୀ ସଂସାରରୁ ପାର ପାଇପାରିବେ। ସେ ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ